सबुठारे श्रेष्ठ मनुष्य जीवन काहीकि काहीकि समस्ते कहती कि मनुष्य जीवन सबुठारे श्रेष्ठ गरुड़ पुराण रु जानतु प्रकृत में मनुष्य जीवन काहीकि श्रेष्ठ अटे आदि आम यही संसार को जन्मग्रहण कर दुनिया को आम पुणी थे आसीचे आम को कौन करवा उचित आँ करवा अनुचित यही कथा भी जानवा प्रत्येक व्यक्ति बहुत जरूरी अटे किंतु आजिकाली लोक तो यही विषय बिल्कुल भी विश्वास करती ना आसबू अंधविश्वास बोली भावती किंतु गोटे कथा निहाती भाव मन रखु आम जदि यही दुनिया में जन्मग्रहण कर प्रत्येक कथा को आमको विश्वास करने को पड़ जेहेतु गोटे रास्ता पड़ी से ही रास्त आमको कौटी को नेब से पुणी आम जापारती ना भगवान ही से रास्ता गढ़ी जहाँकि आम कौटी जावा आठिक जावा ठीक से हीपरी जदि आम मनुष्य जन्म ग्रहण करमें कौन करवा आँ करना ता भी भगवान आम को निर्धारित भाव रास्ता देखा किंतु अधिकांश लोक से भूल रास्ता को निजरा आयत बोली भाभी जाऊ असत्य अटे आपण मैंने जीवन में किसी दुख कष्ट जंत्रणा न पाइबा चाहूंटी ताहले एही वीडियो को शेष पर्यंत निहाती भाव में देखु आउ अधिक रु अधिक पुराण को आपण मैंने निहाती भाव में देखिथे पढ़ी थे कि सबुठारु श्रेष्ठ अटे गरुड़ पुराण कहीं गरुड़ पुराण आम को निर्धारित भाव में रास्ता देखा दौर जहाँ आम करवा उचित आउ न करवा अनुचित यह सत्य अटे यह विश्वास करूँ आई रास्ता पथर चलतु जहाँ भगवान आम को सही रास्ता बताऊँ तो चलतु जानवा आम यही वीडियो रे जे मनुष्य जीवन काहीकि श्रेष्ठ अटे प्रकृत शब्दे कौन मनुष्य जीवन श्रेष्ठ अटे यही दुनिया तो अधिकांश प्राणी जन्मग्रहण करुछंती सबुठारु मनुष्य जीवन काहीकि श्रेष्ठ अटे यही सब कथा जानिपर गोटे दिन गरुड़ पक्षी भगवान विष्णु पाखे थे आई सब कथा मनरे मनरे घूरुला आ भगवान विष्णु को कहले कि गरुड़ पक्षी मु आपण को गोटे कथा कहवा चाहूँगी भगवान विष्णु कहले कि ठीक अच्छे तू कौन कहवा चाहूँ तू मत कहीपे तापर भगवान को कहले से गरुड़ पक्षी प्रकृत में मनुष्य जीवन काहीकि श्रेष्ठ अटे से कौन सत्य आर जन्म किसी पुण्य करजन्म मनुष्य जन्म पाई से कौन से श्रेष्ठ अटे ना से मनुष्य जन्म पाई पुणि थे सी कौन कर श्रेष्ठ अटे ताहले प्रत्येक प्राणी तो यही दुनिया रे बा यही संसार जन्मग्रहण करुछंती कहीं श्रेष्ठ नुह से माने भी जीवन में सबकिछि किंतु से माने कहीं श्रेष्ठ नुह गरुड़ पक्षी प्रश्न सुनी भगवान विष्णु कहिले तू बहुत भल तोर मन बहुत पवित्र अटे से तू मनुष्य जन्मर यही सब कथा मनुष्य मनरे प्रत्येक प्रश्न तू मत पचारुचु जेहेतु तू नुह बरम यही संसार मध्य जानिपारे जे प्रकृत में मनुष्य जीवन काहीकि श्रेष्ठ अटे आ मनुष्य जीवन काहीकिं आईवा द्वारा कौन कौन लाभ होबुकिखिपारे यही कथा शिखा बहुत जरूरी अटे जेहेतु आम गोटे मनुष्य जन्म पाई आ मनुष्य जीवन श्रेष्ठ अटे यह सत्य कहीं भगवान विष्णु कही प्रत्येक कथा आम जदि निहाती भाव निज कर्ण से शुणा ताहले केबे भी आमको दुख कष्ट जंत्रणा बिल्कुल भी छुई पारिबना ही गरुड़ पुराण एक सबुठारु श्रेष्ठ पुराण अटे जहाँकि वास्तव में कौन अटे आमे जदि किछि भूल करुछंती आमको कौन कौन दंड मिलुची एहा निहाती भाव लेखा होइची आ प्रत्येक व्यक्ति जदि एही विषय जानिबे ताहले एही दुनिया रो संपूर्ण भाव पाप बोली गोटे जिनस दूरे जीव किंतु अधिकांश लोक को तो यह सब कथा अंधविश्वास बोली भावती किंतु गरुड़ पुराण में लेखा होता गोटे शब्द शब्द को मन रखु जेकोसी व्यक्ति जदि निज हृदय गरुड़ पुराण को जदि निहाती भाव शुणती मन ध्यान दे शुणती ताहले संपूर्ण भाव दुख कष्ट दूरे जीव आ कोटि कोटि से पुण्य अर्जन कर जेकोसी व्यक्ति जदि गरुड़ पुराण को मन ध्यान दे शुण से ही हिसाब से कम कर संपूर्ण भाव तार जीवन दुख दूर हो कोटि कोटि पुण्य अर्जन करी करपर यह सत्य अटे
ସେଥିପାଇଁ ଏସବୁ ପୁରାଣକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆଉ ଯାହା ବି ଲେଖା ହୋଇଛି ସେସବୁକୁ ପ୍ରୟୋଗ କରନ୍ତୁ। କାହା ମନରେ ଦୁଃଖ କଷ୍ଟ ବିଲକୁଲ ବି ଦିଅନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ମନୁଷ୍ୟ ଜୀବନ କାହିଁକି ଶ୍ରେଷ୍ଠ ଅଟେ। ଭଗବାନ ବିଷ୍ଣୁ କହୁଛନ୍ତି ଗରୁଡ଼ ପକ୍ଷୀକୁ। ଭଗବାନ ବିଷ୍ଣୁ କହିଲେ କି ମନୁଷ୍ୟ ଜୀବନ ଶ୍ରେଷ୍ଠ କାହିଁକି ଅଟେ, କାହିଁକିନା ସେମାନେ ମନୁଷ୍ୟ ଜନ୍ମ ପାଇଛନ୍ତି, ଯାହାଦ୍ୱାରା କି ପୂର୍ବ ଜନ୍ମମାନେ ସେମାନେ କିଛି ଭଲ କର୍ମ କରିଛନ୍ତି, ସେଥିପାଇଁ ଏ ଜୀବନରେ ସେମାନେ ମନୁଷ୍ୟ ଜନ୍ମ ପାଇଛନ୍ତି। ଖାଲି ଏତିକି ନୁହଁ, ମନୁଷ୍ୟ ଜୀବନ ଶ୍ରେଷ୍ଠ ଅଟେ। ତା'ର କାରଣ ହେଉଛି ପ୍ରତ୍ୟେକ ପ୍ରାଣୀ ତ ଏହି ସଂସାରରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ଭଲ ମନ୍ଦ ସୁଖ ଦୁଃଖ ବିଲକୁଲ ବି ଜାଣନ୍ତି ନାହିଁ, ଯେ କ'ଣ କଲେ ଆମକୁ ଏହା ପାପ ଲାଗିବ ଆଉ କ'ଣ କଲେ ଆମକୁ ଏହା ପୁଣ୍ୟ ଲାଗିବ। ଏକଥା ନ ଜାଣି ବି ମଧ୍ୟ ସେମାନେ ବହୁତ ବହୁତ ପୁଣ୍ୟ କରୁଛନ୍ତି, ଯେହେତୁ ପୂର୍ବ ଜନ୍ମରେ ସେମାନେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇପାରିବେ। କିନ୍ତୁ ମନୁଷ୍ୟ ଜନ୍ମ ଏସବୁ ଜାଣନ୍ତି ଯେ କ'ଣ କଲେ ସେମାନଙ୍କୁ ପାପ ଆଉ କ'ଣ କଲେ ସେସବୁ ପୁଣ୍ୟ, ଏକଥା ସେମାନେ ଜାଣନ୍ତି। କ'ଣ କଲେ ସୁଖ ଆଉ କ'ଣ କଲେ ଦୁଃଖ, ସେଥିପାଇଁ ସେମାନେ ଶ୍ରେଷ୍ଠ ଅଟନ୍ତି। ଆହୁରି ମଧ୍ୟ ଯେକୌଣସି ପ୍ରାଣୀ ମଧ୍ୟ ଏହି ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ନିଜର ବୋଲି ସେହି ପ୍ରାଣୀକୁ ଭାବିବା ଉଚିତ, ଆଉ ସେମାନେ ଗାଈ ମାତାକୁ ପୂଜା ଅର୍ଚ୍ଚନା କରିବା ବି ଉଚିତ। ମନୁଷ୍ୟ ଜନ୍ମ ପାଇବାର ପ୍ରତ୍ୟେକ ଲାଭ ଅଟେ, କାହିଁକିନା ସେମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଯେତେବେଳେ କୌଣସି ମନୁଷ୍ୟକୁ ଭୋକ ଲାଗୁଛି, ସେମାନେ ଜାଣନ୍ତି ଯେ ମୋତେ ଏବେ ଭୋକ ଲାଗୁଛି, କ୍ଷୁଧା ଲାଗୁଛି, ସେମାନେ ଭୋଜନ ଆଣି ଆହାର କରୁଛନ୍ତି। ଆଉ କୌଣସି ପ୍ରାଣୀକୁ ଯଦି ଭୋକ ଲାଗୁଛି, ତାହେଲେ ସେମାନେ ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନେ ଖାଇପାରନ୍ତି ନାହିଁ। ଯେତେବେଳେ ତାଙ୍କୁ ଭୋକ ଲାଗୁଛି ସେତେବେଳେ ଖାଇପାରନ୍ତି ନାହିଁ, ଯେତେବେଳେ ତାଙ୍କୁ ଶୋଷ ଲାଗୁଛି ସେତେବେଳେ ତାଙ୍କୁ ପିଇପାରୁନାହାନ୍ତି। ସେଥିପାଇଁ ତ ମନୁଷ୍ୟ ଜୀବନ ଶ୍ରେଷ୍ଠ ଅଟେ, କାହିଁକିନା ଯେତେବେଳେ ତାଙ୍କୁ ଭୋକ ଆଉ ଶୋଷ ଲାଗୁଛି ସେତେବେଳେ ସେମାନେ ଅତି ସହଜରେ ଏସବୁକୁ ଶାନ୍ତି କରିଦେଉଛନ୍ତି। କିନ୍ତୁ ଅଧିକାଂଶ ଲୋକ ଅଛନ୍ତି, ସେମାନେ ଏହି ଦୁନିଆରେ ବା ଏ ଜୀବନରେ ମନୁଷ୍ୟ ଜନ୍ମ ପାଇ ମଧ୍ୟ ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି, କାହିଁକିନା ଶାସ୍ତ୍ରରେ ଯାହା ବି ଲେଖା ହୋଇଛି ସେମାନେ ବିଲକୁଲ ବି ପାଳନ କରୁନାହାନ୍ତି, ଆଉ ସବୁକିଛି ଅନ୍ଧବିଶ୍ୱାସ ବୋଲି ଭାବି ନିଅନ୍ତି। କିନ୍ତୁ ଏହି ସଂସାରରେ ଅନ୍ଧବିଶ୍ୱାସ ବୋଲି କୌଣସି ପୁରାଣରେ ଲେଖା ହୋଇନାହିଁ, ସବୁକିଛି ସତ୍ୟ ଅଟେ। ଯେକୌଣସି ପ୍ରାଣୀ ଯଦି ମନ ଧ୍ୟାନ ଦେଇ ଶୁଣିବ ଆଉ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବ, ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବ, ଦୁଃଖ କଷ୍ଟ ବୁଝିବ, ତାହେଲେ ସେହି ଜୀବନରେ ବା ସେହି ମନୁଷ୍ୟକୁ ଭଗବାନ କେବେ ବି ଦୁଃଖ କଷ୍ଟ ଦିଅନ୍ତି ନାହିଁ, ଆଉ ତାକୁ ପୁଣି ଥରେ ମନୁଷ୍ୟ ଜନ୍ମ ଦେଉଛନ୍ତି। ଆଉ ଯେତେବେଳେ ତା'ର ମୃତ୍ୟୁ ହୋଇଯାଉଛି ସେତେବେଳେ ତାକୁ ନେଇ ନିଜ ପାଖରେ ରଖନ୍ତି। ସେଥିପାଇଁ ନିଜର କର୍ମକୁ ଭଲ କରନ୍ତୁ, ନିଜ କର୍ମକୁ ଆୟତ କରନ୍ତୁ, ଆଉ ନିଜ କର୍ମ ପଥରେ ଚାଲନ୍ତୁ। ଦେଖିବେ କେବେ ବି କୌଣସି ଦୁଃଖ ଆପଣଙ୍କୁ ଛୁଇଁପାରିବ ନାହିଁ। ଜୀବନରେ ଏମିତି କର୍ମ କରନ୍ତୁ ଯେମିତି ଆପଣଙ୍କୁ ନର୍କ ଯାତନା ଭୋଗିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ, ମନୁଷ୍ୟ ଜନ୍ମ କେବଳ ଶ୍ରେଷ୍ଠ ନୁହେଁ ଯାହାକି ଆମେ କିଛି ନ କରିବା। ଅଧିକାଂଶ ଲୋକ ଅଛନ୍ତି, ସେମାନେ ଜନ୍ମଗ୍ରହଣ କରୁଛନ୍ତି ଆଉ ସେମାନେ ଏମିତି କିଛି ଭୁଲ କରୁଛନ୍ତି, ସେଥିପାଇଁ ତାଙ୍କର ଅକାଳ ମୃତ୍ୟୁ ଘଟିଯାଉଛି, ଆଉ ଏମିତି କିଛି ଅଜାଣତରେ ଭୁଲ କରୁଛନ୍ତି ଯାହାଦ୍ୱାରା କି ମନୁଷ୍ୟ ଜୀବନ ପାଇ ମଧ୍ୟ ସେମାନେ ଦୁଃଖ କଷ୍ଟ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୋଇ ରହୁଛନ୍ତି। ଏହା ସତ୍ୟ ଅଟେ, ସେଥିପାଇଁ ପ୍ରତ୍ୟେକ କଥାକୁ ବିଶ୍ୱାସ କରିବା, ପ୍ରତ୍ୟେକ କଥାକୁ ସେମାନେ ଅତ୍ୟନ୍ତ ବୋଲି ନିଜର ବୋଲି ଭାବି ସମସ୍ତଙ୍କୁ ବୁଝେଇବା, ସମସ୍ତଙ୍କୁ ପ୍ରେରଣା ଦେବା, ଯାହାଦ୍ୱାରା କି ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଦୂର ହୋଇଯିବ। ସେଥିପାଇଁ ଆପଣମାନେ ଯଦି ମନୁଷ୍ୟ ଜନ୍ମ ପାଇକି ମଧ୍ୟ ଯଦି କିଛି ଲାଭ କରୁନାହାନ୍ତି, ଯଦି ଜୀବନରେ କିଛି ଭଲ କରୁନାହାନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ନର୍କ ଯାତନା ବୋଲି ଗୋଟିଏ ଜିନିଷ ଅଛି, ଯାହାଦ୍ୱାରା କି ଆପଣ ଯଦି କିଛି ଅଜାଣତରେ ଭୁଲ କରିଦେଉଛନ୍ତି ସେସବୁ କିଛି ଭୋଗିବାକୁ ପଡ଼ିବ। ଏହା ସତ୍ୟ ଅଟେ, ଆମ ଦ୍ୱାରା ଯଦି ଅଜାଣତରେ କିଛି ଭୁଲ ହେଉଛି ବା ଅକାଳ ମୃତ୍ୟୁ ହେଉଛି ବା ଯାହା ଆମେ ଜାଣିଜାଣି ମଧ୍ୟ ଭୁଲ କରୁଛନ୍ତି, ଆମକୁ ସବୁକିଛି ଦଣ୍ଡ ସ୍ୱୀକାର କରିବାକୁ ହେବ। ଭଗବାନ ବିଷ୍ଣୁ କହିଛନ୍ତି ଗରୁଡ଼ ପକ୍ଷକୁ ଏହି ସବୁ କଥା। ଯଦି ଜୀବନରେ ଚାହୁଁଛନ୍ତି ଅକାଳ ମୃତ୍ୟୁ ନ ଆସିବା ପାଇଁ ଆଉ ଜମଦଣ୍ଡର ଦଣ୍ଡିତ ନ ହେବା ପାଇଁ, ତାହେଲେ ଏସବୁ ନିୟମକୁ ନିହାତି ଭାବରେ ମାନନ୍ତୁ, ଗରୁଡ଼ ପୁରାଣକୁ ବିଶ୍ୱାସ କରନ୍ତୁ, ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା ବଢ଼ାନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଜୀବନରେ କେବେ ବି ଅଭାବ ରହିବ ନାହିଁ। ଅଧିକାଂଶ ଲୋକ ଅଛନ୍ତି, ସେମାନଙ୍କୁ ଦୁଃଖ କଷ୍ଟ ଛୁଇଁଲେ ଆକା ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଉ ଭଗବାନ ସେତେବେଳେ ତାଙ୍କ ଡାକ ଶୁଣନ୍ତି ନାହିଁ। ଯଦି ପ୍ରତିଦିନ
ଯେତେବେଳେ ଦୁଃଖ କଷ୍ଟ ନ ଆସୁ, ସୁଖରେ ଥିଲେ ମଧ୍ୟ, ଶାନ୍ତିରେ ଥିଲେ ମଧ୍ୟ, ତୁମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବ ଆଉ ନିଜର ଦୁଃଖ କଷ୍ଟ ଆଉ ନିଜର ଖୁସିକୁ ଅନୁଭବକୁ ଯଦି ସବୁକିଛିରେ ଜଣାଇବ, ତାହେଲେ ଆପଣଙ୍କ ଜୀବନରୁ କେବେ ବି ଦୁଃଖ କଷ୍ଟ ଆସିବ ନାହିଁ। ତ ଭଗବାନଙ୍କୁ କାହିଁକି ତୁମେ ନେହୁରା ହୋଇ ସେସବୁ ଦୁଃଖ କଷ୍ଟକୁ ଦୂର ଯିବା ପାଇଁ ଡାକିବ, ଯେହେତୁ ତୁମେ ପୂର୍ବରୁ ହିଁ ଭଗବାନଙ୍କୁ ପ୍ରାର୍ଥନା କରୁଥିବ, ନିଜର ସଖା ବୋଲି ଭାବିଥିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତୁମ ଜୀବନରେ ଦୁଃଖ ନୁହଁ, ବରଂ ସୁଖ, ଶାନ୍ତି ଆଉ ଖୁସି ହିଁ ରହିଥିବ। ସେଥିପାଇଁ ପ୍ରତ୍ୟେକ ପୁରାଣକୁ ବିଶ୍ୱାସ କରନ୍ତୁ ଆଉ ଭଗବାନଙ୍କୁ ମାନନ୍ତୁ, ପ୍ରାର୍ଥନା କରନ୍ତୁ, ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ମନୁଷ୍ୟ ଜୀବନ ପାଇ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ପ୍ରାଣୀ ଏହି ଜୀବନରେ ଯେକୌଣସି ପଶୁପକ୍ଷୀକୁ ଆପଣ ଦାନା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଭୋଜନ ଦିଅନ୍ତୁ, ଦେଖିବେ ଜୀବନରେ ବିଲକୁଲ ବି ଅଭାବ ଆପଣଙ୍କୁ ରହିବ ନାହିଁ। ଦୁଃଖୀ ଲୋକକୁ ଦେଖି ଆପଣ ମଧ୍ୟ ଯଦି କିଛି ଦାନ ଧର୍ମ କରନ୍ତି, ତାହେଲେ ଆପଣ କେବେ ବି ଭୋକରେ ରହିବ ନାହିଁ। ଏହା ସତ୍ୟ ଅଟେ, ଏହା ପୁରାଣରେ ବି ଲେଖା ହୋଇଛି, ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଏ ବିଷୟରେ ଅନ୍ୟକୁ ମଧ୍ୟ କୁହନ୍ତୁ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ମନୁଷ୍ୟ ଜୀବନ କାହିଁକି ଶ୍ରେଷ୍ଠ ଅଟେ, ଯାହାକି ଆମେ ଭଲ କର୍ମ କରିବା। ଆମେ କର୍ମ ବୋଲି କ'ଣ ଜାଣିଛୁ? ସେଥିପାଇଁ ତ କର୍ମ କରିବା ପାଇଁ ଏହି ସଂସାରକୁ ପୁଣି ଥରେ ଭଗବାନ ଆମକୁ ପଠାଇଛନ୍ତି। ସେଥିପାଇଁ ମନୁଷ୍ୟ ଜୀବନ ପାଇ ମଧ୍ୟ ଆପଣ ଭଲ କର୍ମ କରନ୍ତୁ, ସୁକର୍ମ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, କେବେ ବି କୌଣସି ଦୁଃଖ କଷ୍ଟ ଛୁଇଁପାରିବ ନାହିଁ। ଗରୁଡ଼ ପକ୍ଷୀ ପ୍ରତ୍ୟେକ କଥା ଆମକୁ ହିଁ ଶିଖାଉଛନ୍ତି। ଗରୁଡ଼ ପୁରାଣ ଅନୁସାରେ ଆମକୁ ସେହି ପଥରେ ଚାଲିବା ବହୁତ ଜରୁରୀ ଅଟେ। ଗରୁଡ଼ ପକ୍ଷୀ କେବଳ ଭଗବାନଙ୍କୁ ବିଷ୍ଣୁଙ୍କୁ ପଚାରୁଛନ୍ତି କେବଳ ଆମ ପାଇଁ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ କଥା ଶିଖିପାରିବା, ଅନ୍ୟକୁ କହିପାରିବା, ଆଉ ସେହି ବିଷୟରେ ଆମେ ଜାଣି ମଧ୍ୟ ଚାଲିପାରିବା। ସେହି ପଥମାନେ କେବେ ବି ଆମେ ଭୁଲିବା ନାହିଁ ଆଉ ଅନ୍ୟକୁ ଏହି ବିଷୟରେ ଜଣାଇବା। ସେଥିପାଇଁ ପ୍ରତ୍ୟେକ କଥାକୁ ଜାଣିବା, ଶୁଣିବା ଆଉ ଅନ୍ୟକୁ ଶିଖିବା ବହୁତ ଜରୁରୀ ଅଟେ। ଯଦି ଆହୁରି କିଛି ଗରୁଡ଼ ପୁରାଣ ମହତ କଥା ଯଦି ଶିଖିବାକୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁକିଛି ଗରୁଡ଼ ପୁରାଣ କଥା ଆପଣମାନେ ନିହାତି ଭାବରେ ଶିଖିପାରିବେ, ଅନ୍ୟକୁ ମଧ୍ୟ କହିପାରିବେ। ଗରୁଡ଼ ପୁରାଣ ଏହା ନୁହେଁ କି ଯେ ଆମକୁ କେବଳ ଶିକ୍ଷା ଦେଉଛି, ପୁଣି ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ବା ଶୁଣିବା ଦ୍ୱାରା ଆମ ଜୀବନ ସାର୍ଥକ ଭାବରେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରୁଛି, ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଯାହା ବି କୋଟି କୋଟି କରି ଲେଖା ହେଇଛି, ସବୁକିଛି ପୁଣ୍ୟ ଅଟେ। ଆଉ ଯେକୌଣସି ପ୍ରାଣୀ ଯଦି ମନ ଧ୍ୟାନ ଦେଇ ଶୁଣିବ, ତା ଜୀବନର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଦୂର ହୋଇଯିବ। ଗରୁଡ଼ ପୁରାଣ ପ୍ରତ୍ୟେକ କଥା ଆପଣ ଶୁଣନ୍ତୁ ଆଉ ମୋ ଚ୍ୟାନେଲରେ ସବୁକିଛି ଶିଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଗରୁଡ଼ ପୁରାଣକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ପ୍ରତ୍ୟେକ କଥା ଶିଖନ୍ତୁ, ଅନ୍ୟକୁ ବି ଶିଖାନ୍ତୁ। ରହୁଛି ଜୟ ଜଗନ୍ନାଥ।